ଆସ ଦେଖିବ କେତେ ଝୁଡୁଙ୍ଗ ହେଇଛି ଦେଖ 3 ମାସ ପରେ କେତେ ଝୁଡୁଙ୍ଗ ହେଇଛି। ସବୁ ତ ତୋଳି ଦିଅ ଯୋଉଟା ବଡ଼ ବଡ଼ ହେଇଛି। ଆହୁରି ହବ 5ଟା କି 6ଟା ଏଠି ଆହୁରି ଅଛି ହବ। ଭିତରେ ଅଛି ଭିତରେ ଆଣୁନ ଦେଖା ଯାଉନି ବା। ଏଇଗୁଡ଼ା ସାଇଟ୍ଟା ଗୋଟେ ସେପଟେ ଚାଲ ସେପଟେ ଚାଲ। ଇସ୍ ଦେଖିଲ ଏଇଠି ଟିକେ ବେଶୀ ହେଇଛି ନା। ଚାଲ ପିମ୍ପୁଡି ଭାଙ୍ଗନି ହେଇଯାଇଛନ୍ତି ମୂଳରୁ ଛିଡୁନ ଭାଙ୍ଗୁଛ ପିମ୍ପୁଡି କାହିଁକି? ହେଇଯାଇଛି। ହଁ ମୂଳରୁ ଛିଡ ଭାଙ୍ଗି ଦେଇଛ ଧର। ଡର ଲାଗୁଛି ଗଛ କଣ ହେଇଯିବ କାଳେ। କିଛି ହବନି ତଳୁ ଆଣ। ଏଇଟା ଛିଡେଇବି ଦେଖିଲ। ଏପଟେ ଆଣ ଏପଟେ ଆଣ ଏପଟେ ଆଣ ତଳଟା ଆଣ ତଳେ ଗୋଟେ ହେଇଛି। ବଡ଼ ଗେଣ୍ଡୁ ଆଣିବ ତ ତଳେ ଆଉ ଦେଖିଲୁ କୋଉଠି ହେଇଛି କି ଓଡିଶା ପାଖାପାଖି ବାହାରିଲା ନା। ହୁଁ ପୋକ ବୋଧେ ମାରି ଦଉଛି ଦେଖୁନ କେମିତି ହେଇଯାଇଛି। ସେଇଟା ଅଧାରୁ କେବେ ମିଳୁଛି। ଆଉ ହେଇଛି କି ମତେ ଦେଖା ଯାଉନି। କଖାରୁ ଫୁଲ ବି ହେଇଛି ନା। କଖାରୁ ଫୁଲ 4-8 ଥର କି 10 ଥର ତୋଳିକି ନେଲିଣି। ପିମ୍ପୁଡି ହେଇଯାଉଛନ୍ତି। ହୁଁ ହୁଁ ଲଗେଇଛି ନା।